ଆପଣଙ୍କୁ ଏଠି ଗ୍ରାମବାସୀ ମାନେ କାହିଁକି କାଦୁଅରେ ଚଲେଇଛନ୍ତି? ତାଙ୍କର ଗୋଟେ ରାସ୍ତା କାମ ଏଠି ହେବାର ଥିଲା, ହେଇପାରିନଥିଲା, ଯେହେତୁ ଏଇଟା ଟାଇମ୍ରେ ସରି ପାରିଲାନି, ଆଉ ଏଇଟା ଆମର ରେନି ସିଜିନ୍ ପରେ କମ୍ପ୍ଲିଟ୍ ହେଲା, ଆଉ ଏବେ ମାଟି ମିଳିଲାନି, ସେଥିପାଇଁ ମାଟି ନ ମିଳିବାରୁ ଆମର କାମଟା ଠିକ୍ ଟାଇମ୍ରେ ସରିଲାନି। ଆମେ ତାକୁ ଦଶହରା ପରେ କି ପୂର୍ବରୁ ଯଦି ପାଗ ଭଲ ହେଲା ତାହେଲେ ଆମେ ତାକୁ କରେଇବା ଇଏ କରିବୁ। ଆଜ୍ଞା, ଆପଣ ନିଜେ ଗ୍ରାମବାସୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ରଜ ପୂର୍ବରୁ କାମ ସାରିଦେବେ? ଆଉ ଯେଉଁ ଠିକାଦାରକୁ ଆପଣ ଅନୁକମ୍ପା ଦେଖିଛନ୍ତି ତାଠୁ ଅଧିକା ପିସି ନେଇକି ତାକୁ କାମଟା, ସେ କାମଟା ଏପର୍ଯ୍ୟନ୍ତ ଏଗ୍ରିମେଣ୍ଟ ହେଇନି, ତେଣୁ ତାର କାହିଁ ଠିକାଦାର ଏପର୍ଯ୍ୟନ୍ତ ନାହାନ୍ତି କିଛି। ସେଇଟା କାମଟା ଏବେ ଏଷ୍ଟିମେଟ୍ ଦିଆଯାଇଛି, ଏଷ୍ଟିମେଟ୍ ଆପ୍ରୁଭ୍ ହେଲା ପରେ ସେଇଟା ଯାଇକି କାମ ଆରମ୍ଭ ହେବ। ତା ସେଇଟା କାମ ପାଇଁ, ସେ କାମ ପାଇଁ କାହିଁ ଏଜେନ୍ସି ନେଇ ଏପର୍ଯ୍ୟନ୍ତ ଫିକ୍ସ ହେଇନି। ଆପଣଙ୍କୁ କାହିଁକି ଏଠି ଗ୍ରାମବାସୀ ଅଟକେଇଛନ୍ତି? ମାଟି କାମ ରାସ୍ତାଟା କାଦୁଅ ହେଉଛି, ଆମେ ମୁଁ ତ ଏଷ୍ଟିମେଟ୍ କରି ଦେଇଦେଇଛି 3 ମାସ ପାଇଁ, ଏଷ୍ଟିମେଟ୍ ସାଂକ୍ସନ୍ ହେଇନି, କାମ ହେଇପାରୁନି, ତା'ପରେ ଦଶ କାଦୁଅ ହେଉଛି ଲୋକଙ୍କୁ, ଲୋକ ହଇରାଣ ହେଉଛନ୍ତି। ଆପଣ ଗ୍ରାମବାସୀମାନେ ଖାଲି ଅଟକେଇକି ରଖିଛନ୍ତି ନା ଆଉ କ'ଣ କରିଛନ୍ତି? ଅଟକେଇକି ମାନେ ତେଲାପି ଏସବୁ କରିଛନ୍ତି, ଯେତା ଆପଣ ସେ କାଦୁଅରେ ଫିଲ୍ମି କରିଛନ୍ତି। ଆପଣ ଗ୍ରାମବାସୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ରଜ ପୂର୍ବରୁ କାମ ସାରିଦେବା ପାଇଁ, ରଜ ପୂର୍ବରୁ କାମ ସରିଲାନି, ଗ୍ରାମବାସୀମାନେ ଯିବା ଆସିବା କରିପାରୁନାହାନ୍ତି। କାମ ହେଉଛି ଏଷ୍ଟିମେଟ୍ ହେଲେ କାମ ହେବ, ମାଟି ହେଉଛି ରଜ ପରେ ଜୁଲାଇ ମାସ ମାଟି ନ ମିଳିବାରୁ ଖାଲି ଏଷ୍ଟିମେଟ୍ଟା ହେଉଛି, ତା'ପରେ ଏଷ୍ଟିମେଟ୍ ଏଗ୍ରିମେଣ୍ଟ ହେଇଯାଇନି, ଯେହେତୁ ସାଂକ୍ସନ୍ ହେଲେ ଆମେ କିଛି କରିପାରୁନୁ, ଆମେ କାମ କରେ କିନ୍ତୁ ଏଷ୍ଟିମେଟ୍ଟା ସାଂକ୍ସନ୍ କରିବା ଦାୟିତ୍ୱ।